ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଜୟ ସଭା, ଜୟ ଜୁହାର, ଜୟ ଆଦିବାସୀ, ଜୟ ଗଣ୍ଡୁଆନା, ଜୟ ବୁଢ଼ାଦେଓ। ଆଜିର ଶୀର୍ଷକ କବିତା ହେଉଛି ଜୟ ବୁଢ଼ାଦେଓ। ଆମ ଗଣ୍ଡ ଜନଜାତିଙ୍କର ଇଷ୍ଟଦେବ ହେଉଛନ୍ତି ଜୟ ବୁଢ଼ାଦେଓ। ତାଙ୍କ ଉପରେ ଏକ ସୁନ୍ଦର କବିତାଟି ଆପଣମାନଙ୍କୁ ଭେଟି ଦେଉଛି। ବନ୍ଧୁଗଣ, ଭଲ ଲାଗିଲେ ମତାମତ ଦେବେ, ଭୁଲ ଥିଲେ କହିବେ, ଯାହା ମୁଁ ସୁଧାରିବି। କବିତାର କବି ହେଉଛନ୍ତି ଦଶରଥ ମାଝୀ, ଜିଲ୍ଲା କଳାହାଣ୍ଡି। ତାଙ୍କ କବିତାଟିକୁ ମୁଁ ଉପସ୍ଥାପନା କରୁଛି। କବିତା ଜୟ ବୁଢ଼ାଦେଓ। ଜୟ ବୁଢ଼ାଦେବ, ଆମ ଇଷ୍ଟ ଦେବ, ଆମେ ଅଟୁ ତୋ ସନ୍ତାନ। ସୁଖ ହେଉ ଅବା ଦୁଃଖ ସମୟରେ କରୁଥିବୁ ତୋ କଲ୍ୟାଣ। ପୁଷ ଯାତ୍ରା ଆଉ ଖଲା ଯାତ୍ରାରେ ଗଣ୍ଡ ଜନକର ଥାଏ ପାଲି। ଚାଉଳ ମୁଠି ଦେଇ ପୂଜା ସ୍ଥାନରେ ବୁଢ଼ାଦେଓଙ୍କୁ କରୁ ଆମେ ଅଲି। ଧୂପ, ଦୀପ, ଫୁଲ, ସିନ୍ଦୁର ଦେଇକି କରନ୍ତି ତୋତେ ଆସର। ଜୟ ବୁଢ଼ାଦେଓ, ଦେହୁରୁ ଦେହରେ ଖେଲୁ ତୁ ହୋଇ ଜାତର। ଜୟ ବୁଢ଼ାଦେଓ, ଗୁଡ଼ାଗଡ଼େ ରହି ପ୍ରଥମେ କରିଲେ ଚାଷ। ଗଣ୍ଡମିଚ କଥା କହି ଚାଲି ନୀତି ରହିଅଛି ଇତିହାସ। ବୁଢ଼ାଦେଓ ଶଙ୍ଖ, ଚକ୍ର, ଗଦା, ପଦ୍ମ ନିଜର ହସ୍ତରେ ଧରି ଲହ ଲହ କରି ଜିଭକୁ ଲମ୍ବାଇ ଅସୁରକୁ ଥିଲେ ମାରି। ଗଣ୍ଡ ଲୋକଙ୍କର ଜୟ ବୁଢ଼ାଦେଓ ଆରାଧ୍ୟ ଦେବତା ଅଟେ। ଆଠ ବର୍ଗ ଗଣ୍ଡ ଭକ୍ତି ମନା ଢାଲି ମାରନ୍ତି ମୁଣ୍ଡିଆ ଗୋଟେ। ଜୟ ବୁଢ଼ାଦେଓ।